ଆଉଥରେ ସ୍ୱାଗତମ୍। ଆମର ଏ ଯୋଉ ଚାଲିଛି ଫକୀର ମୋହନ ସେନାପତିଙ୍କ ଉପନ୍ୟାସ ସମଗ୍ର ଉପରେ ଆଲୋଚନା। ହଁ, ସ୍ୱାଗତମ୍ ସମସ୍ତଙ୍କୁ। ଆଜି ଆମେ ଶୁଣିବା ଛମାଣ ଆଠଗୁଣ୍ଠ ଉପନ୍ୟାସର ଚତୁର୍ଦ୍ଦଶ ପରିଚ୍ଛେଦ। ଏଇଟା ହେଉଛି ମନ୍ତ୍ରଣା। ଆଜ୍ଞା, ମନ୍ତ୍ରଣା। ଆଉ ଯଦି କେହି ଆମର ପୂର୍ବ ଅଧ୍ୟାୟଗୁଡ଼ିକୁ ଶୁଣିନାହାନ୍ତି, ମୋର ଅନୁରୋଧ ରହିବା ସେଗୁଡ଼ିକୁ ଟିକେ ଶୁଣି ନିଅନ୍ତୁ। ହଁ, ନିଶ୍ଚୟ, କାରଣ କାହାଣୀଟା ପୁରା ଯୋଡ଼ି ହେଇକି ଅଛି ତ। ଏକ୍ଜାକ୍ଟଲି। ତାହେଲେ ଆଜିର ଏଇ ଯୋଉ ଚତୁର୍ଦ୍ଦଶ ପରିଚ୍ଛେଦ ଆଉ ଆମର ଆଲୋଚନା ସେଇଟା ବୁଝିବାକୁ ସହଜ ହବା। ଆଉ ଆରମ୍ଭ କରିବା ଆଗରୁ ଆମେ ସବୁଥର ପରି ଆମର ସେହି ଶ୍ରୋତାମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ ଯେଉଁମାନେ ଆମକୁ କିଛି କିଛି ଆର୍ଥିକ ସହଯୋଗ କରୁଛନ୍ତି। ହଁ, ସେମାନଙ୍କର ସହଯୋଗ ଆମ ପାଇଁ ବହୁତ ବଡ଼ କଥା। ଆମ ଓଡ଼ିଆ ପୋଡକାଷ୍ଟ ଚ୍ୟାନେଲ ଅନୁରଣନକୁ ଏମିତି ସମର୍ଥନ ଜାରି ରଖନ୍ତୁ। ସେ ଯୋଉ କ୍ୟୁଆର୍ କୋଡ୍ ଦିଆଯାଇଛି ସେଇଟାକୁ ସ୍କାନ୍ କରି ନିଜ ସାମର୍ଥ୍ୟ ଅନୁସାରେ କିଛି ବି ଦାନ କରିପାରିବେ। ଆପଣଙ୍କ ଛୋଟ ସାହାଯ୍ୟ ବି ଆମକୁ ବହୁତ ଆଗକୁ ନେବ। ନିଶ୍ଚୟ, ଆମ ପାଇଁ ଏଇଟା ବହୁତ ମୂଲ୍ୟବାନ। ଆଉ ଗୋଟେ କଥା, କାହାଣୀଟାକୁ ପୁରା ବୁଝିବା ପାଇଁ ଆଉ ଆଗକୁ କ'ଣ ହେବ ଜାଣିବା ପାଇଁ ଶେଷ ଯାଏ ନିଶ୍ଚୟ ଶୁଣନ୍ତୁ। ହଁ, ଆମ ସାଙ୍ଗରେ ରୁହନ୍ତୁ। ତେବେ ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଛମାଣ ଆଠଗୁଣ୍ଠର ଚତୁର୍ଦ୍ଦଶ ପରିଚ୍ଛେଦ ମନ୍ତ୍ରଣା। ଆଜ୍ଞା। ଫକୀର ମୋହନ ଏ ପରିଚ୍ଛେଦଟା ଆରମ୍ଭ କରୁଛନ୍ତି ପୁରା ଅଧରାତ୍ରିର ବର୍ଣ୍ଣନାରୁ। ହଁ, ସେଇ ବିଲୁଆ ଡାକ ହୁକେ ହୁକେ ହୋ। ସେତେବେଳେ ତ ଗାଁରେ ଘଣ୍ଟା ନଥିଲା, ସେ ବିଲୁଆ ଡାକରୁ ହିଁ ଲୋକେ ସମୟ ଜାଣୁଥିଲେ। ଆଉ ଦେଖନ୍ତୁ, ଲେଖକ କେତେ ମଜାରେ କହୁଛନ୍ତି, ବିଲୁଆମାନେ ଯେମିତି ଗାଁର ମ୍ୟୁନିସିପାଲିଟି କମିଶନର। ହଁ ହଁ, କାରଣ ସେମାନେ ହିଁ ତ ଗାଁର ମଲାଜନ୍ତୁ, ଅଳିଆ ଆବର୍ଜନା ସଫା କରୁଥିଲେ। କେତେ ସାଧାରଣ କଥାକୁ ବି ସେ କେମିତି ଗୁରୁତ୍ୱ ଦେଇଛନ୍ତି। ଏକଦମ, ସେଇଟା ହିଁ ତ ଫକୀର ମୋହନଙ୍କର ବିଶେଷତା। ତେବେ ସେଇ ଅଧରାତିରେ ଗୋବିନ୍ଦପୁର ଗାଁ ପୁରା ଶୂନ୍ୟସାନ। କେବଳ କୋଉଠି ଗୋଟେ ପିଲା କାନ୍ଦୁଥିଲା, ତା ମା ତାକୁ କେମିତି କରି ଶୁଆଇ ଦେଲାଣି। ହଁ, କିନ୍ତୁ ମଙ୍ଗରାଜଙ୍କ କଛେରୀ ଆଗଟେ ଟିକେ ଅଲଗା। କେମିତି? ସେଠି ଦି ଜଣ ଚୌକିଆ, ଜଣେ ଗୋବରା ଜେନା ଆଉ ଜଣେ ଦାସ ଜେନା। ଓହୋ, ସେମାନେ କ'ଣ କରୁଛନ୍ତି? ନିଘଡ଼ ନିଦରେ ଶୋଇଛନ୍ତି ଆଉ ଘୁଙ୍ଗୁଡ଼ି ମାରୁଛନ୍ତି। ଲେଖକ ତାଙ୍କ ଘୁଙ୍ଗୁଡ଼ିକୁ ଘୁଷୁରୀ ଶବ୍ଦ ସହ ତୁଳନା କରିଛନ୍ତି। ଆଚ୍ଛା, ହାସ୍ୟରସ ବି ରହିଛି। କିନ୍ତୁ ସେଠି ଆଉ କିଏ ଅଛନ୍ତି? ହଁ, ସେଇ ପିଣ୍ଡାରେ ତିନି ଜଣ କରଜିଆ ପ୍ରଜା, ବିଚାରାମାନେ ପଡ଼ି ରହିଛନ୍ତି। ତାଙ୍କର ଅବସ୍ଥା ତ ନ କହିବା ଭଲ। ଭୋକରେ, ଚିନ୍ତାରେ ଆଉ ତା ସାଙ୍ଗକୁ ମଶା କାମୁଡ଼ାରେ ଶୋଇବି ବା କେମିତି? ହଁ, ସେଇଟା ମଙ୍ଗରାଜଙ୍କ ଶୋଷଣର ଗୋଟେ ଚିତ୍ର ଦଉଛି, ସିଧା ସିଧା ନୀରବ ଚିତ୍ର। ଏ ଯୋଉ ବାହାରର ଦୁଃଖଦ ଦୃଶ୍ୟ ପରେ ଲେଖକ ଆମକୁ ମଙ୍ଗରାଜଙ୍କ ପହଳ ଘର ଭିତରକୁ ନେଇଯାଉଛନ୍ତି। ହଁ, ଯାହାକୁ ସେ ଗନ୍ତାଘର ବୋଲି ବି କହୁଛନ୍ତି। ଏଇ ଘରର ବର୍ଣ୍ଣନାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କେମିତିକା ଘର ସେଇଟା? ଆଜ୍ଞା, ସେଇଟା ଗୋଟେ ଆଠୁଘର, 5 ଶ୍ରେଣିଆ, ପୂର୍ବ ଦୁଆରୀ। ଚଉଡ଼ା ପିଣ୍ଡାଟେ ଅଛି। ଆଉ ଦୁଆର? ଦୁଆରରେ ପୁରା ମଜବୁତ ପଣସ କାଠର କବାଟ। ଲୁହାର ମେଖ, କଡ଼ା, ଶିକୁଳି, ତାଲା ସବୁ ଲାଗିଛି। ସୁରକ୍ଷା ପୁରା ଜୋରଦାର। ଏକଦମ। ଆଉ ପଶ୍ଚିମ ପଟ କାନ୍ଥରେ ଗୋଟେ ଛୋଟ ଗଜଲଗା ଝରକା ଅଛି। ସେଇଟା ବି କେବେ କେମିତି ଖୋଲେ। ମାନେ ଭିତରଟା ପ୍ରାୟ ଅନ୍ଧାରୁଆ ରହୁଥିବ। ଆଉ ସେ ଅନ୍ଧାର ଭିତରେ? ସେଠି ରହନ୍ତି ଅସରପା ଆଉ ମୂଷା, ତାଙ୍କର ରାଜୁତି। ଆଉ ଦେଖନ୍ତୁ ଚମ୍ପାର ଅନ୍ଧବିଶ୍ୱାସ। କ'ଣ କହୁଛି ଚମ୍ପା? ସେ କହୁଛି ଅସରପା ମାନେ ଲକ୍ଷ୍ମୀ, ସେମାନେ ଘରକୁ ଅସର୍ପି ମାନେ ସୁନାମୋହର ଆଣନ୍ତି। ବାଃ, ଏଇଠୁ ଚମ୍ପାର ଚରିତ୍ରର ଆଉ ଗୋଟେ ଦିଗ ଜଣାପଡ଼ୁଛି। ନିଶ୍ଚୟ। ଆଉ ସେ ଘର ଭିତରେ ଯାହା ସବୁ ଜିନିଷ ସାଇତା ହେଇଛି, ତାର ବର୍ଣ୍ଣନା ବି କମ୍ ନୁହେଁ। କ'ଣ ଅଛି? ଗୋଟେ ବାଉଁଶ ଗୁଡୁଞ୍ଚି ଉପରେ ପୁରୁଣା ବେତାର ଆଡ଼ଖୁର, ତଳେ ପୁଣି ଗୁଡ଼ ମାଠିଆ, ଆମ୍ବୁଲା ହାଣ୍ଡି। ଓହୋ। ଆଉ ଗୋଟେ କରଞ୍ଜ ତେଲ ଡବା ବି ଅଛି, ଯୋଉଟା ବେଠିରେ ପେଡ଼ା ହେଇକି ଆସିଛି। ଏସବୁ ଜିନିଷ ତ ମଙ୍ଗରାଜଙ୍କର ସଞ୍ଚୟୀ ସ୍ୱଭାବ ଆଉ ଶୋଷଣର ପ୍ରମାଣ ଦେଉଛି। ଏକ୍ଜାକ୍ଟଲି। ଆଉ ସେଇ 3ଟା ସିନ୍ଦୁକ, 2ଟା ଆମ୍ବ କାଠର ଆଉ ଗୋଟେ ଶାଳ କାଠର, ଯାହାକୁ କୁହାଯାଉଛି ଲକ୍ଷ୍ମୀ ସିନ୍ଦୁକ। ଲକ୍ଷ୍ମୀ ସିନ୍ଦୁକ। ଆଉ ତାକୁ ପୂଜା ବି କରାଯାଏ? ହଁ, ଚମ୍ପା ନିଜେ ତାକୁ ପ୍ରତିଦିନ ସଞ୍ଜ ଦିଏ, ଗୁରୁବାର ଦିନ ପୂଜା କରେ, ଭୋଗ ଲଗାଏ। କେତେ ବଡ଼ ବିଡ଼ମ୍ବନା ଦେଖନ୍ତୁ। ମାନେ ଯୋଉ ଧନ ଅନ୍ୟାୟରେ ଅଣାଯାଇଛି ତାକୁ ପୁଣି ଲକ୍ଷ୍ମୀ କହି ପୂଜା କରାଯାଉଛି। ସେଇଆ ତ। ଏଇଟା ସେ ସମୟର ଧର୍ମ ନାଁରେ ଚାଲିଥିବା ଅନ୍ଧବିଶ୍ୱାସ ଆଉ ନୈତିକ ଅଧପତନକୁ ଦେଖଉଛି। ଆଉ କ'ଣ ଅଛି ସେ ଘରେ? ଓରାରେ ଗୋଟେ ଘିଅ ମାଠିଆ ଝୁଲୁଛି, କାଠଘିଏ ବୋଧେ। ସେଥିରେ ପୁରା ବୁଢ଼ିଆଣୀ ବସା ବାନ୍ଧିଲାଣି। ଆଉ ସେଜ? ସେଇ ପଶ୍ଚିମ କାନ୍ଥ ପାଖରେ ଗୋଟେ ତକ୍ତପୋଷ, ତା ଉପରେ ମୋଟା ଦେଶୀ ଲୁଗାର ବିଛଣା, ଆଉ ଚାଦରରେ ଯୋଉ ଓଡ଼ଶ ମାଛିର ଶୁଖିଲା ରକ୍ତ ଦାଗ। ହଁ,
ତାକୁ ଲେଖକ କହୁଛନ୍ତି ବୁଟାଦାର ଛିଟ ପରି ଦିଶୁଛି। ପୁଣି ଗୋଟେ ଶ୍ଲେଷ। ଏଇ ଯୋଉ ପରିବେଶ, ଏଇ ଭିତରେ ହିଁ ସେଇ ଗୁପ୍ତ ମନ୍ତ୍ରଣଟା ଚାଲିଛି। ହଁ, ତକ୍ତପୋଷ ଉପରେ ମଙ୍ଗରାଜ ବସିଛନ୍ତି, ଆଉ ତଳେ ଚମ୍ପା। ଗୋଟେ ମାଟି ବଇଠା ମିଞ୍ଜି ଜଳୁଛି। ଆଲୁଅ ବି ଯଥେଷ୍ଟ ନାହିଁ। ନା, ଲେଖକ ଆଗରୁ କହିଦେଉଛନ୍ତି ଯେ ସବୁ କଥା ହୁଏତ କହିବା ଠିକ୍ ହବନି ବା ଶୁଣିବାକୁ ଭଲ ଲାଗିବନି, କିନ୍ତୁ କାହାଣୀ ପାଇଁ ଏଇଟା ଜରୁରୀ। ତେବେ କୋଉଠୁ ଆରମ୍ଭ ହଉଛି ସେ ମନ୍ତ୍ରଣା? ଆରମ୍ଭ ହଉଛି ଚମ୍ପାର ପ୍ରବଳ ରାଜରୁ। ସେ କାହା ବିରୁଦ୍ଧରେ ଅଭିଯୋଗ କରୁଛି? କାହା ବିରୁଦ୍ଧରେ? ସେ ଗୋବିନ୍ଦପୁରର ପଠାଣ ଜମିଦାର ବଂଶଜ। ତାଙ୍କୁ ନାନା କଥା କହୁଛି, ତାଙ୍କର ବଂଶ ମର୍ଯ୍ୟାଦା ନାହିଁ, ଦଗାବାଜି କରି ଜମିଦାରୀ ନେଇଛନ୍ତି। ଏମିତି? ହଁ ଚମ୍ପା ନିଜ ବଂଶ ଗାରିମା କଥା ବି କହୁଛି। ହଁ, ସେଇଟା ଗୋଟେ ବଡ଼ କଥା। ନିଜ କାମ ଯେମିତି ହଉ ପଛେ, କିନ୍ତୁ ବଂଶ ଗାରିମା କଥା କହୁଛି। ସେ କାହିଁକି ଏତେ ରାଗିଛି? କାହିଁକି? କାରଣ ସେ ଲୋକଟା ତାକୁ ଦୋକାନ ପାଖରେ କ'ଣ ଗାଳି ଦେଇଛି। କହିଛି ଅଳ୍ପଇସିଆ, ଖଣ୍ଟିଆ ନଇସୁଆ। ଓହୋ, ଏଇ କଥାରେ ଚମ୍ପା ଏତେ ଅପମାନିତ? ଏକଦମ। ଆଉ କହୁଛି କ'ଣ ନା, ଲୋକଟାର ଦେହ ଦେଖି ଡରିଗଲା। ଅସୁର ପରି ଭେଣ୍ଟିଆ, ବାଉଁଶ ଠେଙ୍ଗା ବି ଥିଲା, ନହେଲେ ତା ନାକ କାମୁଡ଼ି ଦେଇଥାନ୍ତା। ବାପରେ, ଏଇଠୁ ତାର ପ୍ରକୃତ ସ୍ୱଭାବଟା ବାହାରି ଆସୁଛି। ହଁ, ତାପରେ ଆରମ୍ଭ କରୁଛି ତାର ଅସଲ ଖେଳ, ମଙ୍ଗରାଜଙ୍କୁ ଉସୁକେଇବା। କେମିତି? କାନ୍ଦି କାନ୍ଦି କହୁଛି, ମୁଁ ମୁଣ୍ଡପୁଟି ହେଇ ମରିଯିବି, ନହେଲେ ବିଷ ଖାଇଦେବି, ନହେଲେ ପାଣିରେ ବୁଡ଼ିଯିବି। ଆତ୍ମହତ୍ୟାର ଧମକ? ହଁ, ଏଇଟା ଗୋଟେ ସିଧାସଳଖ ମନସ୍ତାତ୍ତ୍ୱିକ ଚାପ। ସେ ଜାଣେ ମଙ୍ଗରାଜ ତାକୁ ଛାଡ଼ି ପାରିବେନି। କିନ୍ତୁ ମଙ୍ଗରାଜଙ୍କ ପ୍ରତିକ୍ରିୟା କ'ଣ? ମଙ୍ଗରାଜ କିନ୍ତୁ ଟିକେ ଡରି ଯାଇଛନ୍ତି। ସେ ମାନୁଛନ୍ତି ଯେ ସେ ଲୋକମାନଙ୍କ ଠେଙ୍ଗାକୁ ଡରନ୍ତି। କହୁଛନ୍ତି ସେମାନେ ଚାରିଟାକୁ ଚାରିଟା ଅସୁର ପରି, ପୁଣି ନିହାତି ମୂର୍ଖ। ହଁ, ଆଗପଛ ଭାବିବେନି। ସେଇଆ, କଥା ପଦକେ ଠେଙ୍ଗା କାଢ଼ି ବସିବେ। ଏମିତିକି ତାଙ୍କର ସେ ଚାଲାକ ଗବରାଜେନା ବି ସେମାନଙ୍କୁ ପାରିନି। ଏଇଟା ମଙ୍ଗରାଜଙ୍କ ଦୁର୍ବଳତା ଦେଖାଉଛି। ସେ ସିଧାସଳଖ ଲଢ଼େଇକୁ ଡରୁଛନ୍ତି। ଠିକ୍, କିନ୍ତୁ ଚମ୍ପା ଛାଡ଼ିବା ଲୋକ ନୁହେଁ। ସେ ଜିଦ୍ ଧରି ବସିଛି। କହୁଛି ମୁଁ ଗାଁରେ ମୁହଁ ଦେଖେଇ ପାରିବିନି। ଏମିତି କହି ମଙ୍ଗରାଜଙ୍କୁ ଆହୁରି ଚାପ ପକଉଛି। ତାପରେ ମଙ୍ଗରାଜ କ'ଣ କରୁଛନ୍ତି? ମଙ୍ଗରାଜ ଏବେ ଗୋଟେ ଶାସ୍ତ୍ର କଥା କହୁଛନ୍ତି। ଛଳେ ବଳେ କୌଶଳେ ଶତ୍ରୁକୁ ସାଧିବ ହେଳେ। ଆଉ ଚମ୍ପାକୁ ହିଁ କହୁଛନ୍ତି କିଛି ବୁଦ୍ଧି ବାହାର କରିବାକୁ। ମାନେ ନିଜେ କିଛି ନ କରି ଚମ୍ପା ଉପରେ ଛାଡ଼ି ଦଉଛନ୍ତି। ହଁ, ଆଉ ତା ସାଙ୍ଗେ ସାଙ୍ଗେ ସେଇ ଭଗିଆ ସାରିଆର ଜମି ହଡପ କରିବାରେ ଚମ୍ପାର ଯୋଉ ଭୂମିକା ଥିଲା, ସେଇଟାକୁ ପ୍ରଶଂସା କରୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି, ମୁଁ 3 ବରଷ ଲାଗିବି ସେ ତନ୍ତିଟାକୁ ପାରିଲିନି, ତୁ ଯେମିତି ହାତ ଦେଳୁ କାମଟା ଫତେଇ ହୋଇଗଲା। ଏଇଟା ଶୁଣି ଚମ୍ପାର ଆତ୍ମବିଶ୍ୱାସ ଆହୁରି ବଢ଼ି ଯାଇଥିବ। ନିଶ୍ଚୟ। ସେ ଏବେ ହସି ହସି କହୁଛି, ବୁଦ୍ଧି ଖର୍ଚ୍ଚ କଲେ କ'ଣ ନ ହୁଏ। ଏଇ ବାକ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, କାରଣ ଏଇଟା ଦେଖାଉଛି ଯେ ତାର ଅସଲ ଶକ୍ତି ହେଉଛି ତାର କୁଟିଳ ବୁଦ୍ଧି। ଏକଦମ। ଆଉ ସେ ଏବେ ତାର ନିଜ ଅପମାନର ପ୍ରତିଶୋଧ କଥା ଆଉ ଭଗିଆ ସାରିଆ ପ୍ରସଙ୍ଗକୁ ଏକାଠି କରିଦେଉଛି। ସେମାନେ ଏବେ ଭଗିଆର ଜମି ବିଷୟରେ କ'ଣ କହୁଛନ୍ତି? ସେମାନେ ପକ୍କା କରୁଛନ୍ତି ଯେ କାଲି ସକାଳେ ସେହି 6 ମାଣ 8 ଗୁଣ୍ଠା ଜମିରେ ହଳ କରାଯିବ। ଓହୋ। ଆଉ ମଙ୍ଗରାଜ ବର୍ଣ୍ଣନା କରୁଛନ୍ତି କେମିତି ସେ ଜମିଟାକୁ ନିଜରା କଲେ, ଆଉ ତାପରେ ମକଦ୍ଦମା କରି ତାଙ୍କ ଘରକୁ ବି କିଣି ଭାଙ୍ଗି ଦେଇଛନ୍ତି। କେତେ ନିଷ୍ଠୁର! ଭଗିଆ ସାରିଆଙ୍କ ପାଇଁ ଟିକେ ବି ଦୟା ନାହିଁ। ବିଲକୁଲ ନାହିଁ। ଚମ୍ପା ବରଂ ଖୁସି ହେଉଛି। କହୁଛି ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାରିଆର ଗାଈ ନେତୁକୁ ପାଇବା। ସେ ଭାଇ ପାଇଁ ଏତେ ସବୁ କାଣ୍ଡ? ହଁ, କହୁଛି ଗାଈଟାକୁ କାଲି କଚେରୀ ପିଣ୍ଡାରୁ ଆଣି ଉଆସରେ ବାନ୍ଧିବ। ଆଉ ଭଗିଆ ସାରିଆ, ତାଙ୍କ ଅବସ୍ଥା କ'ଣ? ମଙ୍ଗରାଜ କହୁଛନ୍ତି ସେ 2 ଜଣ ଏବେ ବାବନା ଭୂତ ପରି ଏପଟ ସେପଟ ଘୂରି ବୁଲୁଛନ୍ତି। ବିଚାରା। ଆଉ ଚମ୍ପା କହୁଛି ସେଦିନ ଦେଖିଲା ସାରିଆ ମଙ୍ଗଳାଙ୍କ ପାଖରେ କାନ୍ଦି କାନ୍ଦି ମୁଣ୍ଡ ପିଟୁଛି। ଚମ୍ପାକୁ ଦେଖି ସାରିଆ ତା ପାଖକୁ ଆସୁଥିଲା, କିନ୍ତୁ ଚମ୍ପା ମୁହଁ ବୋଲେଇ ଚାଲି ଆସିଲା। ବାପରେ, ଏମାନଙ୍କର ହୃଦୟ ପଥର ନା କ'ଣ? ଗୋଟେ ପଟେ ଏତେ ଦୁଃଖ, ଆରପଟେ ଏମିତି ନିର୍ଲଜ୍ଜତା। ଫକୀର ମୋହନ ଏଇ ଯୋଉ ବିପରୀତ ଚିତ୍ର ଦେଇଛନ୍ତି, ସେଇଟା ପାଠକର ଛାତିକୁ ଦହଲାଇ ଦିଏ। ଏହାପରେ ତାଙ୍କର ଆଲୋଚନା ଆହୁରି ଗୁପ୍ତ ହୋଇଯାଉଛି ନା? ହଁ, ଆଉ ଠିକ୍ ସେତିକି ବେଳେ ଗୋଟେ ବଡ଼ ନାଟକୀୟ ମୋଡ଼। ସାନ୍ତାଣୀ ଆସୁଛନ୍ତି। ସାନ୍ତାଣୀ? କେମିତି? ହଠାତ୍ ଦ୍ୱାର ମୁହଁରେ ତାଙ୍କର ଛାଇ ଦିଶୁଛି। ମଙ୍ଗରାଜ ଆଉ ଚମ୍ପା 2 ଜଣ ଯାକ ପୁରା ଚମକି ପଡ଼ି ଚୁପ୍। ଆଉ ସାନ୍ତାଣୀ? ସେ କିଛି କହୁନାହାନ୍ତି, ଖାଲି ଗୋଟେ ଦୀର୍ଘଶ୍ୱାସ ପକାଉଛନ୍ତି। ଏମିତି ଦୀର୍ଘଶ୍ୱାସ ଯୋଉଟା ଭିତରର ଭୀଷଣ କଷ୍ଟର ବାହାରେ। ମଙ୍ଗରାଜ କିଛି ପଚାରୁନାହାନ୍ତି? ପଚାରୁଛନ୍ତି, କ'ଣ?
କିନ୍ତୁ ସାନ୍ତାଣୀ ପୁଣି ଥରେ ସେମିତି ଦୀର୍ଘଶ୍ୱାସ ପକାଉଛନ୍ତି। ଶେଷରେ ବହୁତ ଧୀରେ ବିନୟରେ କହୁଛନ୍ତି, କ'ଣ? ରାତି ବହୁତ ହେଲାଣି, ଶୋଇପଡ଼। ଆଉ ସେ କଥାଗୁଡ଼ାକୁ ମନରେ ପୁରାଉ ନାହିଁ। ଏଟା ତ ଗୋଟେ ସାଧାରଣ କଥା ପରି ଲାଗୁଛି। ଉପରକୁ ସାଧାରଣ, କିନ୍ତୁ ଭିତରେ ବହୁତ କିଛି ଅଛି। ସ୍ୱାମୀଙ୍କ ପାଇଁ ଚିନ୍ତା ଆଉ ବୋଧେ ସେମାନଙ୍କ କାମ ପ୍ରତି ଏକ ନୀରବ ବିରୋଧ। କିନ୍ତୁ ଏହାପରେ ଯାହା ହେଉଛି ସେଇଟା ଭୟଙ୍କର। କ'ଣ ହେଉଛି? ପ୍ରଥମେ ଚମ୍ପା ଗୋଟେ ଅବଜ୍ଞାରେ ହୁଁ କରୁଛି, ଆଉ ତାପରେ ମଙ୍ଗରାଜ କଠୋର ସ୍ୱରରେ କହୁଛନ୍ତି, ଆଚ୍ଛା ମୁଁ ଯାଉଛି, ତୁମେ ବାହାରକୁ ଯାଅ। କାହାକୁ? ସାୟନ୍ତାଣୀଙ୍କୁ? ହଁ, ସାୟନ୍ତାଣୀଙ୍କୁ। ଲେଖକ କହୁଛନ୍ତି ଚମ୍ପାର ସେ ହୁଁ ଶବ୍ଦଟା ସାୟନ୍ତାଣୀଙ୍କ କଲିଜାରେ ବର୍ଚ୍ଛା ପରି, ଆଉ ସ୍ୱାମୀଙ୍କ ଆଦେଶ ତାଳୁରେ ହଜାରେ ବିଛା କାମୁଡ଼ିବା ପରି ଲାଗିଲା। କେତେ ବଡ଼ ଅପମାନ! ଘରର ମାଲିକାଣୀ ବାହାରକୁ ଯିବେ ଆଉ ଦାସୀ ଭିତରେ ରହିବ। ସେଇଆ ଲେଖକ ଲେଖିଛନ୍ତି, ସ୍ୱାମୀଙ୍କ ଅନାଦର ଆଉ ଦାସୀ ହାତରେ ଅପମାନ ଗୋଟେ ସତୀ ସ୍ତ୍ରୀ ପାଇଁ ମୃତ୍ୟୁଠୁ ବି ବଳି କଷ୍ଟ। ତାପରେ ସାୟନ୍ତାଣୀ କ'ଣ କଲେ? ସେ କୌଣସି ମତେ ନିଜକୁ ସମ୍ଭାଳିଲେ। କାନ୍ଦକୁ ଚାପି ରଖି ଧୀରେ ଧୀରେ ବାହାରକୁ ଆସି ପିଣ୍ଡାରେ ଗୋଟେ ବାଳକୁ ଆଉଜି ବସି ପଡ଼ିଲେ। ଆଉ ତାପରେ? ତାପରେ ଯୋଉ ସୂଚନା ଲେଖକ ଦେଉଛନ୍ତି ସେଇଟା ସବୁଠୁ ବେଶୀ ଦୁଃଖଦ। ସେ ଲେଖୁଛନ୍ତି, ସେଇ ରାତିଠାରୁ ସାୟନ୍ତାଣୀଙ୍କ ମୁହଁରୁ ଆଉ କେହି କଥା ପଦେ ଶୁଣିନି। ସବୁବେଳେ ଖାଲି ଲୁହ ବହୁଛି। ଏଇ ଗୋଟିଏ ଘଟଣା ତାଙ୍କୁ ଭିତରୁ ପୁରା ଭାଙ୍ଗିଦେଲା। ସେ ଯେମିତି ଗୋଟେ ଜୀବନ୍ତ ଶବ ପାଲଟିଗଲେ। କେତେ ମାର୍ମିକ ଏ ଚରିତ୍ରଟା ସତରେ! ନିଶ୍ଚୟ। ସେ ସେହି ସମୟର ନୀରବ ନିର୍ଯାତିତ ନାରୀର ଏକ ଶକ୍ତିଶାଳୀ ପ୍ରତୀକ। ଆଉ ଭିତରେ ମଙ୍ଗରାଜ ଆଉ ଚମ୍ପା। ସାନ୍ତାଣୀ ଗଲା ପରେ ଚମ୍ପା କବାଟଟା ଆଉଜେଇ ଦେଇ ପୁଣି ଆସି ମଙ୍ଗରାଜଙ୍କ ପାଖରେ ବସିଲା, ଆଉ ସାନ୍ତାଣୀକୁ ଉପହାସ କରି କହିଲା, ସାନ୍ତାଣୀଙ୍କ କଥା ଶୁଣିଲ ତ? ଓହୋ, ଆହୁରି ଲୁଣ ଛିଞ୍ଚୁଛି। ହଁ, ମନେ ପକେଇ ଦଉଛି କେମିତି ସାନ୍ତାଣୀ କହୁଥିଲେ ଭଗିଆ ସାରିଆର ଜମି ଛାଡ଼ିଦେବାକୁ, ତାଙ୍କ ଘର ନ ଭାଙ୍ଗିବାକୁ। ଆଉ ଏହା କହି ସେ ଠୋ ଠୋ ହୋଇ ହସୁଛି। ଲେଖକ ସେ ହସକୁ ପୈଶାଚିକ ହାସ୍ୟ ବୋଲି କହିଛନ୍ତି। ପୈଶାଚିକ ହାସ୍ୟ। ଏଥିରୁ ତାର ଚରମ ନିଷ୍ଠୁରତା ଆଉ ବିଜୟର ଗର୍ବ ଜଣାପଡ଼ୁଛି। ଏକଦମ। ସେ ସାନ୍ତାଣୀଙ୍କ ଦୁଃଖରେ ବି ଆନନ୍ଦ ପାଉଛି। ଏହାପରେ ତାଙ୍କ ଆଲୋଚନା କୁଆଡ଼େ ଗଲା? ଏହାପରେ ଆଲୋଚନା ଆହୁରି ଗୋପନୀୟ ହୋଇଗଲା। ଖାଲି ଶେଷରେ ଚମ୍ପାର ଗୋଟିଏ କଥା ଶୁଭୁଛି, ଯୋଉଟା ଗୋଟେ ନୂଆ ଷଡ଼ଯନ୍ତ୍ରର ଇଙ୍ଗିତ ଦଉଛି। କ'ଣ ସେ କଥା? ଚମ୍ପା କହୁଛି, ତୁମେ ତ ମୋତେ ଖଣ୍ଡେ ଡୋଲି ଆଉ 4ଟା ଭାରୁଆ ସଜାଡ଼ି ଦିଅ, ଦେଖିବ ମୁଁ ଯଦି ସେ କାମ ନ ପାରେ ମୋ ନାକ କାଟିଦେବ। ଡୋଲି, ଭାରୁଆ, କି କାମ ପାଇଁ? ସେଇଟା ହିଁ ରହସ୍ୟ। ଲେଖକ ଏଇଠି ପରିଚ୍ଛେଦ ଶେଷ କରିଛନ୍ତି। ପାଠକର ମନରେ ଗୋଟେ ପ୍ରଶ୍ନ ଆଉ ଆଶଙ୍କା ଛାଡ଼ି ଦେଇଛନ୍ତି। ଚମ୍ପା ପୁଣି କି ଚକ୍ରାନ୍ତ କରୁଛି? ହଁ, ଏଇଟା ନିଶ୍ଚୟ ପରବର୍ତ୍ତୀ ଅଧ୍ୟାୟ ପାଇଁ ଆଗ୍ରହ ବଢ଼େଇ ଦେଉଛି। ନିଶ୍ଚିତ। ତେବେ ଏଇ ଥିଲା ମନ୍ତ୍ରଣା ପରିଚ୍ଛେଦର ମୁଖ୍ୟ କଥା। ଗୋଟେ ଅନ୍ଧାର ରାତି, ଅନ୍ଧାର ଘର ଆଉ 2ଟା ଅନ୍ଧାରୁଆ ମନର କଥାବାର୍ତ୍ତା। ହଁ, ଯଦି ଆମେ ସାରାଂଶ ଦେଖିବା, ତେବେ ଏଥିରେ ମୁଖ୍ୟତଃ ଚମ୍ପାର ପ୍ରତିଶୋଧ ନେବାର ଇଚ୍ଛା, ମଙ୍ଗରାଜକୁ ନିଜ କଥାରେ ଚଳେଇବା, ଭୋଗିଆ ସାରିଆଙ୍କ ଉପରେ ଅତ୍ୟାଚାର, ଆଉ ସବୁଠୁ ବଡ଼ କଥା ସାନ୍ତାଣୀଙ୍କର ସେଇ ଅସହାୟତା ଆଉ ଅପମାନ, ଏସବୁ ଦେଖିବାକୁ ମିଳୁଛି। ଆଉ ଗୋଟେ ନୂଆ ଷଡ଼ଯନ୍ତ୍ରର ଆରମ୍ଭ ବି ହେଉଛି। ଏକଦମ। ତେବେ ଏଥିରୁ ଶିଖିବା କଥା କ'ଣ? ମାନେ ଏଇ କାହାଣୀ ଆମକୁ ସେ ସମୟ ବିଷୟରେ କ'ଣ କହୁଛି? ଦେଖନ୍ତୁ, ଏଇଟା ସେଇ ସମୟର ସମାଜର ଗୋଟେ ଆଇନା ପରି। ଜମିଦାରମାନଙ୍କର ଶୋଷଣ, ଅନ୍ୟାୟ, ଲୋକଙ୍କ ଭିତରେ ଚାଲିଥିବା କୁଟିଳ ଚକ୍ରାନ୍ତ। ଆଉ ନାରୀମାନଙ୍କର ସ୍ଥିତି, ଖାସ୍ କରି ସାନ୍ତାଣୀଙ୍କ ପରି। ହଁ, ଆଉ ଏଇଟା ବି ଦେଖାଉଛି ଯେ ଲୋଭ, ରାଗ, ପ୍ରତିଶୋଧ ଏସବୁ କେମିତି ମଣିଷକୁ ଅନ୍ଧ କରିଦିଏ, ତାକୁ ନୈତିକତାରୁ ପୁରା ତଳକୁ ନେଇଯାଏ। ଆଉ ଚମ୍ପା ପରି ଚାଲାକ ଲୋକ କେମିତି ମଙ୍ଗରାଜଙ୍କ ପରି କ୍ଷମତାଶାଳୀ କିନ୍ତୁ ଦୁର୍ବଳ ମଣିଷକୁ ବ୍ୟବହାର କରି ନିଜ ସ୍ୱାର୍ଥ ହାସଲ କରନ୍ତି। ଠିକ୍ କହିଲେ। ଆଉ ଅନେକ ଲୋକଙ୍କର ଦୁଃଖର କାରଣ ବି ବନନ୍ତି। ଆଉ ସାନ୍ତାଣୀଙ୍କର ଚରିତ୍ର, ତାଙ୍କର ସେ ଚୁପ୍ ରହିବା, ସେଇ ନୀରବ କାନ୍ଦ, ଘର ଭିତରେ ନାରୀ କେମିତି ଅବହେଳିତ, ଅପମାନିତ ହୁଏ, ତାର ଏକ ଜ୍ୱଳନ୍ତ ଚିତ୍ର। ତାଙ୍କର ସେଇ ଚୁପ୍ ହେଇଯିବାଟା କେବଳ ତାଙ୍କର ନିଜର ଦୁଃଖ ନୁହେଁ, ବୋଧୁ ସେ ସମୟର ଅନେକ ନାରୀଙ୍କର ପ୍ରତିନିଧିତ୍ୱ କରୁଛି। କିନ୍ତୁ ଗୋଟେ କଥା ମନକୁ ଆସୁଛି, ଏଇ ଯୋଉ ପ୍ରବୃତ୍ତିଗୁଡ଼ିକ କଥା ଆମେ କହୁଛେ, ଲୋଭ, କ୍ଷମତାର ମୋହ, ଅନ୍ୟକୁ କଷ୍ଟ ଦେବା, ଚକ୍ରାନ୍ତ କରିବା, ଏସବୁ କ'ଣ ଖାଲି ସେଇ କାଳରେ ଥିଲା? ନା ନା, ବିଲକୁଲ ନୁହେଁ। ସେଇଟା ହିଁ ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏଇ ଯୋଉ ଆଧୁନିକ ଯୁଗ, ଏଠି ବି ତ ଏସବୁ ଅଛି। ହୁଏତ ରୂପ ବଦଳି ଯାଇଛି, କିନ୍ତୁ ଜିନିଷ ସେଇଆ। ହଁ, ସେଇଥିପାଇଁ ଛମାଣ ଆଠଗୁଣ୍ଠ ପରି ଉପନ୍ୟାସ ଆଜି ବି ଏତେ ପ୍ରାସଙ୍ଗିକ। ଏହା କାଳଜୟୀ। ଏକଦମ।
ଚରିତ୍ର ବଦଳିପାରନ୍ତି, ପରିସ୍ଥିତି ବଦଳିପାରେ, କିନ୍ତୁ ମଣିଷ ମନର ଭଲମନ୍ଦର ଲଢ଼େଇଟା ସବୁବେଳେ ଚାଲିଛି। ଆଶା କରୁଛୁ ଆଜିର ଏହି ମନ୍ତ୍ରଣା ପରିଚ୍ଛେଦର ଆଲୋଚନା ଆମ ଶ୍ରୋତାମାନଙ୍କୁ କିଛି ଭାବିବାର ଖୋରାକ ଯୋଗାଇଥିବ। ଆଉ ଚମ୍ପାର ସେଇ ଶେଷ କଥା, ଡୋଲି ଆଉ ଭାରୁଆ କଥା, ସେ ରହସ୍ୟଟା ଜାଣିବା ପାଇଁ ସମସ୍ତେ ନିଶ୍ଚୟ ଅପେକ୍ଷା କରିଥିବେ। ହଁ, ତେଣୁ ଆଗକୁ କ'ଣ ହେଉଛି, ସେଇ ରହସ୍ୟ କ'ଣ, ସେସବୁ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଶ୍ଚୟ। ଆଉ ଗୋଟେ ଅନୁରୋଧ, ଆପଣମାନେ ଆଉ କେଉଁ ଓଡ଼ିଆ ଉପନ୍ୟାସ ବା ଗଳ୍ପ ଆମଠାରୁ ଏମିତି ଆଲୋଚନା ଆକାରରେ ଶୁଣିବାକୁ ଚାହୁଁଛନ୍ତି, ଦୟାକରି ଆମକୁ କମେଣ୍ଟରେ ଜଣାନ୍ତୁ। ହଁ, ଆପଣଙ୍କ ମତାମତ ଆମ ପାଇଁ ବହୁତ ଜରୁରୀ। ସେଥିରୁ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ମିଳିବ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେତେ ପାରୁଛନ୍ତି ଶେୟାର କରନ୍ତୁ, ଯାହାଫଳରେ ଆମର ଏଇ ଓଡ଼ିଆ ଚ୍ୟାନେଲ ଆହୁରି ଆଗକୁ ଯାଇପାରିବ। ଆଉ ନୂଆ ନୂଆ ଅଧ୍ୟାୟ ଆସିଲେ ତୁରନ୍ତ ଜାଣିବା ପାଇଁ ସେଇ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ହଁ, ସେଟା ଭୁଲିବେନି। ଆଜି ଆମ ସହିତ ଏତେ ସମୟ ରହି ଆଲୋଚନା ଶୁଣିଥିବାରୁ ସମସ୍ତ ଶ୍ରୋତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।